କବିତା ଦ୍ରୌପଦୀର ସ୍ୱର୍ଗାହରଣ। ହେ ସଖା, ହେ ବାସୁଦେବ, କେଉଁ ଯଶ ମୁଣ୍ଡରେ ମୁଣ୍ଡେଇ କରିବି ମୁଁ ସ୍ୱର୍ଗାହରଣ। ପକ୍ଷାଘାତ ରୋଗୀଟିଏ ପରି ନିସ୍ତେଜ ମୋ ହସ୍ତପଦ ଧରିବାକୁ ଆଶ୍ରା ପାଦତଳୁ ଖସି ଖସି ଯାଏ ମାଟି ଓ ବରଫ ଅତଡ଼ା। ଯେଉଁମାନଙ୍କ ଉପରେ ପ୍ରତ୍ୟୟ ମୋ ଥିଲା, ସେମାନେ ତ ବାଟ କାଟି ଧାଇଁଛନ୍ତି ଆଗକୁ ଆଗକୁ। ଯେଉଁମାନଙ୍କର ମୁଁ ଆଉ କେଉଁ କାର୍ଯ୍ୟେ ଲୋଡ଼ା ନୁହେଁ ବୋଲି, ସେମାନେ ଆଡ଼ ଆଖିରେ ଟିକେ ଚାହୁଁ ବି ନାହାନ୍ତି। ହେ ସଖା, ପ୍ରତିଜ୍ଞା ଓ ପ୍ରତିଶୋଧର ଅଗ୍ନିରୁ ହେଲା ମୋର ଆବିର୍ଭାବ। ବୋଲାଇଲି ଯାଜ୍ଞସେନୀ ନାମ। ମୋର ଇଚ୍ଛା କି ଅନିଚ୍ଛା ନଥିଲା ତ କିଛି ବୋଲି କିଛି। ମୋ ବାପା, ଭାଇ, ଶାଶୁ ଓ ସ୍ୱାମୀ ଆଉ ତୁମ ଇସାରାରେ ମୁଁ ନାଚିଲି କଣ୍ଢେଇଟି ପରି। ମୋ ସ୍ୱୟଂବର ସଭାସ୍ଥଳେ ଲକ୍ଷେ ରାଜାଙ୍କ ସାମ୍ନାରେ ମୋ ଇପ୍ସିତ ବର ମୁଁ ନ ପାଇ ପାରିଲି। ପ୍ରତି ବଦଳରେ ତାଙ୍କୁ ଲାଞ୍ଛନା ଓ ଅପମାନ ଦେଲି। ମୋ ବାପାଙ୍କ ପ୍ରତିଶୋଧ ଓ ତୁମ ଧର୍ମ ରକ୍ଷା ପାଇଁ ମୁଁ ନାରୀରୁ ପଣ୍ୟ ହେଲି। କେତେ କେତେ କୁତ୍ସାର ଶିକାର ହେଇ ଲୋକ ଅପବାଦ ସହି ମୁଁ ଅସତୀ ବୋଲାଇଲି। ହେ କେଶବ ସଖା ମୋର, ଏତିକିରେ ଦୁଃଖ ମୋର ଅନ୍ତ ହେଲା ନାହିଁ। କୁରୁସଭା ତଳେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାମ୍ନାରେ ଦୁର୍ଯ୍ୟୋଧନ ଆଦେଶରେ ଦୁଃଶାସନ ତାର ପାପୀ ହସ୍ତେ ବିବସନ କଲା ବସ୍ତ୍ର ମୋର ପରସ୍ତେ ପରସ୍ତେ। ମରଣଠୁ ଆହୁରି ଦାରୁଣ ଥିଲା ସେହି ଦୃଶ୍ୟ। ମରଣଠୁ ଆହୁରି ଦାରୁଣ ଥିଲା ସେହି ଦୃଶ୍ୟ। ମନେ କରିଥିଲି ମନାସିବି ବସୁଧା ମା'ଙ୍କୁ ହେଇଯିବା ପାଇଁ ଦୁଇ ଫାଳ, ଆଉ ତା କୋଳରେ ହେବି ସମାହିତ। ହେଲେ ମୋ ଭାଗ୍ୟ ବି ତାହା କରାଇ ନଥିଲା। ହେଲେ ମୋ ଭାଗ୍ୟ ବି ତାହା କରାଇ ନଥିଲା। ବିଶ୍ୱାସ ଥିଲା ମୋ ପାଞ୍ଚପତି ଚିଇଁକି ଉଠିବେ। ଦୁଃଶାସନର ସେହି ପାପର ଭୁଜକୁ ଉପାଡ଼ି ସ୍ୱାମୀ ଧର୍ମ ପାଳନ କରିବେ। ହେଲେ ତାହା ବି ହେଲା ନାହିଁ। ନିରାଶାରେ ପ୍ରତାରିତ ହେଲା ପରେ ତୁମେ ଥିଲ ମୋର ଅନ୍ତିମ ଓ ଏକାନ୍ତ ଭରସା ବୋଲି ଦୁଇ ହସ୍ତ ଟେକିଦେଲି, ସମର୍ପି ଦେଲି ନିଜକୁ ତୁମକୁ ଭରସା କରି। ତୁମେ ସଖା କେବେ କେଉଁଦିନ ମନେ ରଖିଥିଲ ମୋ ଚିରାପଣତ କାନିର ମୂଲ୍ୟ ଦେବାକୁ ଯାଇ କୋଟି ବସ୍ତ୍ର ଦେଇ ମୋ ମାନ ଓ ମହତ ରଖିଲ। ହେ ସଖା ତୁମେ ଜାଣ, ହେ ସଖା ତୁମେ ଜାଣ, ତୁମେ ନୁହେଁ ଶରୀର, ମୁଁ ନୁହେଁ ଦ୍ରୌପଦୀ, ମୁଁ ନୁହେଁ ପାଞ୍ଚାଳୀ, ମୁଁ ନୁହେଁ ଯାଜ୍ଞସେନୀ, ମୁଁ ସଖୀ ତୁମେ ସଖା ମୋର। ମୋ ଆତ୍ମାର ପରମାତ୍ମା ତୁମେ କେଉଁ ଅନନ୍ତ କାଳର। ମୋ ମନ ମୋର ନୁହେଁ, ମୋ ଶରୀର ବି ମୋର ନୁହେଁ। ମୋ ମନ ଓ ଶରୀର ଯାହାକୁ ମୁଁ ଉତ୍ସର୍ଗୀଥାନ୍ତି, ସେ ବି ତ ମୋର ନଥିଲା। କୁହ ସଖା, ଏ ସବୁ କ'ଣ ମୋ ଇଚ୍ଛାର ବିରୁଦ୍ଧେ ନଥିଲା? ହେ କେଶବ, ହେ ସଖା ତୁମେ କୁହ, 1 ବର୍ଷ ଅଜ୍ଞାତବାସ କାଟିବାରେ ମୋର ତ ତିଳେ ମାତ୍ର ଦୋଷ ନାହିଁ। ତେବେ କାହିଁକି ହସ୍ତିନାପୁରର ଭବିଷ୍ୟ ପାଟରାଣୀକୁ ହେବାକୁ ପଡ଼ିଲା ବିରାଟ ରାଜାଙ୍କ ପାଟରାଣୀର ଦାସୀ? ସେହି ଦାସୀ ରୂପେ ଦିନ ଯାଇ ରାତି ଆସେ, ଆଖି ଲୁହ ଓଷ୍ଠ ତଳେ ଭିଜେ। 1 ବର୍ଷ କେମିତି କଟିବ ସେଥିପାଇଁ ମୋତେ ତିଳ ତିଳ ହେଇ ମରିବାକୁ ହୁଏ କୀଚକର ଲୋଲୁପ ଦୃଷ୍ଟିରେ। କୁହ ସଖା, କେଉଁ ଯୁଗେ କେହି ବା ଦେଖିଛି, କେହି ବା ଶୁଣିଛି କେଉଁ ସ୍ୱାମୀ ତା ସ୍ତ୍ରୀକୁ ଜୁଆ ଖେଳେ ବାଜିରେ ଲଗାଇ ଅଧର୍ମିକ ହସ୍ତେ ଦିଏ ଟେକି? ହେ ସଖା, ଜଣେ ନାରୀର ହୃଦୟ କନ୍ଦରରେ ତା ମନ ଫରୁଆରେ ଶାୟିତ ହେଇଥିବା ଅକୁହା କଥା ତ ତା ନିଜର, ଏକାନ୍ତ ନିଜର। ହେଲେ ମୋ ସ୍ୱାମୀମାନଙ୍କ ସାମ୍ନାରେ ମୋ ମୁଖା ଖୋଲିଦେଲ, ମୋତେ ଧରା ପକାଇ ଦେଲ ମୁଁ କର୍ଣ୍ଣକୁ ଭଲ ପାଏ ବୋଲି। ଏଥିପାଇଁ ମୋର ତ ନଥିଲା ଲେଶମାତ୍ର ଗ୍ଳାନି। ଯେହେତୁ ସତ୍ୟାଚରଣ ଯୋଗୁଁ ତମେ ସତ୍ୟନାରାୟଣ ଆଉ ମୁଁ ତୁମର ଦାସୀ। ସେଦିନ ମୁଁ ଯଦି ସୂତପୁତ୍ର ନ କହି ମୋ ପାଇଁ ଯୋଗ୍ୟ ଅଙ୍ଗରାଜ କର୍ଣ୍ଣକୁ ମୁଁ କରିଥାନ୍ତି ବରଣ। ସହ୍ୟ କରିବାକୁ ପଡ଼ିନଥାନ୍ତା ମହଣ ମହଣ ଯାତନା ଓ କ୍ଲେଶ, ବନବାସ କଷ୍ଟ ଓ ଆଜି ଭୋଗିବାକୁ ପଡ଼ିନଥାନ୍ତା ନର୍କଗାମୀ ଯୋଗ।
ତୁମକୁ ବିଶ୍ୱାସ କରି ତୁମ ନିର୍ଦ୍ଦେଶରେ ଆବୋରି ନେଲି ମୁଁ ମଧ୍ୟମ ପାଣ୍ଡବ। ହେଲେ ମୋ ଶାଶୁ ମା 5 ଭାଗ କରି ବାଣ୍ଟି ଦେଇ ମୋ ମୁଣ୍ଡରେ ଲଦି ଦେଲେ ଅକାଳ ଚଡ଼କ। ହେ ସଖା, ମୋ 5 ପତିଙ୍କ ମଧ୍ୟରୁ ମୁଁ ଫାଲ୍ଗୁନୀକୁ ଭଲ ପାଏ ବେଶୀ। ଯାହା ପାଇଁ ବେଶୀ ବେଶୀ ସଜ ହେଉଥିଲି। ମୋ ସର୍ବାଙ୍ଗ ଶରୀର ଓ ମନ ସମର୍ପି ଦେବାକୁ ଅପେକ୍ଷାରେ ଥିଲି। ସେତେ ସେତେ ଯନ୍ତ୍ରଣାରେ ଦଗ୍ଧ କରୁଥିଲା ତାଙ୍କ ଅନୁପସ୍ଥିତିର କଠୋର ନିଷ୍ପତ୍ତି। ଯଦି କେବେ ବିପତ୍ତି ଆସିବ ସଖାଙ୍କୁ ତୁମର ସ୍ମରଣ କରିବ। ଏହି ଆଶ୍ୱାସନା ପ୍ରବୋଧନା ଦେଇ ମୋତେ ସେ ବୁଝେଇ ଦିଅନ୍ତି ତୁମ କଥା କହି। ଯେତେବେଳେ ମୋ ଶରୀର ନଥାଏ ମୋ ଆତ୍ମା ତୁମ ଛାଇ ଦେଖେ। ବେଳେ ବେଳେ ତୁମ ଛାଇ ଦେଖି ଧାଇଁଯାଏ ତୁମ ପାଶେ ସ୍ପର୍ଶ କରେ। ଜାବୁଡ଼ି ମୁଁ ଧରେ ଆଉ ବିଲୀନ ହେଇ ହଜିଯାଏ ମୋର ସମସ୍ତ ସନ୍ତାପ। ହେଲେ ଆଜି ଏହି ବିପତ୍ତି ବେଳାରେ ନା ଅଛ ମୋର ପାଶେ ନା ତୁମ ଛାଇ ଦୃଶ୍ୟମାନ ହୁଏ। ଆଶାହୀନ ସ୍ୱପ୍ନହୀନ ଆତ୍ମାହୀନ ଅକର୍ମଶୀଳାଟେ ମୁଁ 2 ହସ୍ତ ଟେକି ଦେଉଅଛି। କାଳେ ତୁମେ କି ତୁମର ଛାଇ ଏଇଠି କେଉଁଠି ଧରିନେବ ଛୁଇଁଦେବ ମୋର ଅବୟବ ଏ ନର୍କପୁରୀରୁ ଦେଇ ମୋତେ ମୁକ୍ତି। ହେ ସଖା, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ ମୋତେ। ଧନ୍ୟବାଦ।